ବର୍ତ୍ତମାନ ପର୍ଯ୍ୟନ୍ତ କରୋନା ଆମ ଦେଶରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାଇ ବି ନାହିଁ। ହେଲା, କୋଉଠି ନା କୋଉଠି କରୋନା ସମସ୍ତଙ୍କୁ ଏବେ ହଉଛି, କାରଣ ବର୍ତ୍ତମାନ ବର୍ଷା ଦିନ, ଆମକୁ ଅଧିକ ଟିକେ ସଚେତନ ହବାକୁ ପଡିବ। ହେଲା, କୋଭିଡ-19 ହେଉଛି ଗୋଟେ ସଂକ୍ରାମକ ରୋଗ, ଯାହାକି ନିକଟରେ ଆବିଷ୍କୃତ କରୋନା ଭାଇରସ ଦ୍ୱାରା ହୋଇଥାଏ। ଏହା ସାର୍ସ କୋଭିଡ-2 ନାମକ ଏକ କରୋନା ଭାଇରସ। ତାର ଲକ୍ଷଣ ଗୁଡ଼ିକ କଣ ନା, ତାର ଲକ୍ଷଣ ହେଉଛି ଜ୍ୱର, କାଶ, ନିଶ୍ୱାସ ନେବାର ଅସୁବିଧା। ଆଉ କଣ ହବ ନା, ଦେହ ବିନ୍ଧିବ, ଯନ୍ତ୍ରଣା ହେବ, ନାକ ସଂକ୍ରମଣ, ନାକରୁ ପାଣି ବୋହିବା, ଗଳା ଯନ୍ତ୍ରଣା କିମ୍ବା ତରଳ ଝାଡ଼ା, ଏଗୁଡ଼ା ସବୁ ହେଉଛି ତାର ଲକ୍ଷଣ। ଏହା କିପରି ବ୍ୟାପିବ କହିଥିଲି ସେଦିନ, ଗତ ଶନିବାର। ଜଣକୁ ହେଇଛି ଧର ଜ୍ୱର, ଥଣ୍ଡା, ତମ ପାଖରେ ସେ ସାଧାରଣ ଲୋକ ପାଖରେ ଠିଆ ହେଇ ଛିଙ୍କି ଦେଲା, ବାୟୁ ଦ୍ୱାରା ସେ ତାର ଭୂତାଣୁ ଉଡ଼ିକି ତା ନାକରେ ସେ ଶ୍ୱାସକ୍ରିୟା କରିବା ଦ୍ୱାରା ପ୍ରବେଶ କଲା, ତାକୁ ହେଲା। କାଶିବା, ଛିଙ୍କିବା, ନିଶ୍ୱାସ ଛାଡ଼ିବା, ବେଙ୍ଗ ଆଉ ବାହାରେ ଯାଉନ ତାଙ୍କ ଦିଗରେ। ବାହାରେ ଲାଳ ଯଦି ପକେଇଦବା, ପାନ ଖାଇ ଛିଙ୍କ ପକେଇଦବା, ତାକୁ ଥଣ୍ଡା ଜ୍ୱର ହେଇଥିବ, ସେ ପାନ ଖାଇ ଛିଙ୍କ ପକେଇଦବ, ଲାଳ ପକେଇଦବ, ତାକୁ ଝାଡ଼ା ପରିସ୍ରା ଆଦି ମଳମୂତ୍ର ତ୍ୟାଗ କରିବ, ତାକୁ ଆମେ ମାଡ଼ିଲେ ଆମ ପାଦ ବାଟେ ଆସିକି ବି ଆମକୁ ଭୂତାଣୁ ଆସି ସଂକ୍ରମଣ ହବ। ହେଲା, ଆକୁ ରୋକିବା ପାଇଁ ଆମେ କଣ କରିବା? ବାରମ୍ବାର ହାତ ଧୋଇବା, ସାବୁନରେ ପାଣିରେ ବାରମ୍ବାର ହାତ ଧୋଇବା। କୌଣସି କାମ କରିବା ପୂର୍ବ, କରିବା ପରେ, ଯଦି ଆମେ ଖାଇବାକୁ ଯାଉଛନ୍ତି, ହାତ ଧୋଇବା। ଶୌଚ ହବା ପରେ ହାତ ଧୋଇବା। ଆଉ କଣ କରିବା? ନିଜ ପାଖରେ ରୁମାଲ ରଖିଥିବା। ଯଦି କାଶ ଛିଙ୍କ ହେଲା, ଆମେ ନାକ ପାଟିରେ ରୁମାଲ ଦେଇକି ଛିଙ୍କିବା। ଡାଇରେକ୍ଟ ଜଣଙ୍କ ଆଛ୍ କରି ଜଣ ସାମ୍ନାରେ ଛିଙ୍କିବାନି। ସେ ଯୋଉ ବାୟୁରେ ହେଲା, ବାୟୁରେ ସେ କଣ ହବ? ମିଶିଯିବ ନା। ବାସ୍, ସେ ଭୂତାଣୁ ମିଶିଲା ପରେ ଜଣଙ୍କ ଠାରୁ ଆଉ 5 ଜଣଙ୍କୁ ହବ। ତେଣୁ ଏଇ ସବୁ ପ୍ରତିକାର ଆମେ କଲେ ଆମେ ନିଜକୁ ଏବଂ ଅନ୍ୟମାନଙ୍କୁ କରୋନା ଠାରୁ ରକ୍ଷା କରିପାରିବା। ଏବେ ବୁଝିପାରୁଛ ନା? ଚିଚିଆ, ତତେ ହେଇଥିଲା ନା କରୋନା? ନା। ତ ଥଣ୍ଡା ଜ୍ୱର କଣ ହେଇଥିଲା? ନାଇଁ। ଛାଡ଼ିଗଲାଣି। ହଁ, ଯଦି ଆମ ଭିତରେ ଏଇ ସବୁ ଲକ୍ଷଣ ଦେଖାଯାଉଛି, ଆମେ ତାହେଲେ କଣ କରିବା? ଆମର ରାଜ୍ୟର ଗୋଟେ ହେଲ୍ପଲାଇନ ନମ୍ବର ଅଛି, 104। ରାଜ୍ୟର ହେଲ୍ପଲାଇନ ନମ୍ବର ହଉଛି 104। ଆମେ ଯଦି ସେଇ ନମ୍ବରରେ ଫୋନ କରିବା, ତାହେଲେ ଗାଡ଼ି ଆସିକି ଆମକୁ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇକି ଆମର ଚିକିତ୍ସା କରାଯିବ। ହେଲା, ଏଇଟା ହଉଛି କୋଭିଡ-19 ର ଲକ୍ଷଣ ଏବଂ ତାର ପ୍ରତିକାର। ଆମର ଏଇ ମାସର ଚାରିଟା ଟପିକ ସରିଗଲା। ଏଇଟା ଥିଲା ସେପ୍ଟେମ୍ବର ମାସ।